ଆମ ଦେଶରେ ସର୍ବାଧିକ ଲୋକ ଗାଁରେ ବସବାସ କରନ୍ତି। ସେମାନଙ୍କର ମୁଖ୍ୟ ପେଶା ଚାଷ। ଆଜିକାଲି ବ୍ୟବସାୟରେ ଆସିଥିବା ପରିବର୍ତ୍ତନ ଯୋଗୁଁ ସାର ପିଡ଼ିଆର ବ୍ୟବହାର ଆଶାତୀତ ଭାବେ ବଢ଼ିଯାଇଛି। ମଞ୍ଜି ବେପାରରେ ମଧ୍ୟ ଆମ ଦେଶ ନିଜ ଅସ୍ତିତ୍ୱ ବଜାୟ ରଖିବା ପାଇଁ କେବଳ ଉଦ୍ୟମ ଜାରି ରଖିଛି। ଏ କ୍ଷେତ୍ରରେ ଆମ ଦେଶ ସୁନାମ ଅର୍ଜନ କରିଛି। ବର୍ତ୍ତମାନ ସମୟରେ ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିରେ ଆମକୁ ଉପଯୁକ୍ତ ପୁଷ୍ଟିସାର ମିଳିପାରୁନାହିଁ। ଏହାର ଏକମାତ୍ର କାରଣ ହେଉଛି ଧାନରେ ବ୍ୟବହାର କରାଯାଉଥିବା କେତେକ କୀଟନାଶକ। ଧାନରେ ବ୍ୟବହାର ହେଉଥିବା ରାସାୟନିକ କୀଟନାଶକ ଯୋଗୁଁ ଅଧିକ ଅମଳ ହେଉଛି ସତ, କିନ୍ତୁ ଏହା ଅଧିକ କ୍ଷତି ମଧ୍ୟ କରୁଛି। କେତେକ ବଡ଼ ବଡ଼ ଦେଶରେ ଲୋକେ ବିନା ରାସାୟନିକ ପ୍ରୟୋଗରେ ଅମଳ ହେଉଥିବା ଜିନିଷ କିଣନ୍ତି, ଯଦିଓ ତା'ର ମୂଲ୍ୟ ଅଧିକ। ଦର ନ ଦେଖି ସେମାନେ ଖାଦ୍ୟର ମାନ ଦେଖନ୍ତି। ଜୈବିକ ସାର ବ୍ୟବହାର କରି କିପରି ଚାଷୀମାନେ ଭଲ ଫସଲ ଅମଳ କରିପାରିବେ, ସେଥିପାଇଁ କେତେକ ସରକାରୀ ଓ ସ୍ୱୟଂ ସହାୟକ ସଂସ୍ଥା ସେମାନଙ୍କୁ ତାଲିମ ଦେଉଛନ୍ତି। ଏମାନଙ୍କ ମଧ୍ୟରେ ଜିଆ ଖତ ଏକ ପ୍ରକାରର ଜୈବିକ ସାର। ଜିଆ ଖତର ଗୁଣକୁ ଦେଖି ତାକୁ ଚାଷୀଙ୍କର ବନ୍ଧୁ ବୋଲି କୁହାଯାଏ। ଗାଁ ତଥା ସହରମାନଙ୍କରେ ଜିଆମାନଙ୍କର ପାଳନ ପୋଷଣ କରି ଏମାନଙ୍କ ମଳମୂତ୍ରର ଉପଯୋଗରେ ଜୈବିକ ସାର ବା ଖତ ସୃଷ୍ଟି କରାଯାଇପାରିବ। ସାଧାରଣତଃ ଜିଆ ଆବର୍ଜନା ଓ ପଚାସଢ଼ା ପଦାର୍ଥକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଆବର୍ଜନା ଆଦି ଖାଇବା ପରେ ଜିଆ ଯାହାକୁ ମଳ ରୂପରେ ତ୍ୟାଗ କରିଥାଏ ତାକୁ ଜିଆ ଖତ କୁହାଯାଏ। ଜିଆ ଖତର ରଙ୍ଗ ଗହମ ବା କଳା ରଙ୍ଗର ହୋଇଥାଏ। ଏହା ଦେଖିବାକୁ ପାଉଡର ଭଳି ହୋଇଥାଏ। ଏହାର କୌଣସି ପ୍ରକାରର ଗନ୍ଧ ନାହିଁ। ଜିଆ ମଳରେ କେତେକ ଦରକାରୀ ସୂକ୍ଷ୍ମ ଓ ସ୍ଥୂଳ ପୋଷକ ମଧ୍ୟ ଥାଏ, ସେଥିପାଇଁ ଏହା ଗଛକୁ ଅଧିକ ଶକ୍ତି ଓ ଉତ୍ପାଦକତା ଯୋଗାଇପାରେ। ଜିଆ ଖତର ଉପଯୋଗରେ ଗଛଲତାଗୁଡ଼ିକ ଭଲ ଭାବେ ବଢ଼ିପାରନ୍ତି ଆଉ ଭଲ ଫଳ ମଧ୍ୟ ଦେଇଥାନ୍ତି। ଅନୁସନ୍ଧାନରୁ ମିଳିଥିବା ତଥ୍ୟ ଅନୁଯାୟୀ ଜିଆ ଖତର ପ୍ରୟୋଗ ଦ୍ୱାରା ଅଧିକ ପରିମାଣର ଏବଂ ରୋଗମୁକ୍ତ ଫଳ ମିଳିପାରିଛି। ଏହାକୁ ଯୁବକ ଯୁବତୀମାନେ ଏକ ଛୋଟ ବ୍ୟବସାୟ ରୂପେ ଆରମ୍ଭ କରିପାରିବେ। ସେମାନଙ୍କୁ ଏହି ଜିଆ ଖତ ପ୍ରସ୍ତୁତ କରିବାର ପଦ୍ଧତି, ଏଥିପାଇଁ ଆବଶ୍ୟକ ସତର୍କତା ଏବଂ ଏହାର ମାର୍କେଟିଂ ଆଦି ବିଷୟରେ ବୁଝାଉଛନ୍ତି। ଆଜିକାଲି କେତେକ ସରକାରୀ, ବ୍ୟବସାୟିକ ଓ ସ୍ୱୟଂଚାଳିତ ସଂସ୍ଥା ଏବଂ ଜୀବବିଜ୍ଞାନ ବିଭାଗ ଚାଷୀ ଓ ଆଗ୍ରହୀ ଯୁବକ ଯୁବତୀଙ୍କୁ ଏହି ବ୍ୟବସାୟ କରିବାକୁ ପ୍ରୋତ୍ସାହନ ଦେଉଛନ୍ତି। କିଛି ଲୋକ ନିଜର ଆବଶ୍ୟକତା ମେଣ୍ଟାଇବା ଲାଗି ମଧ୍ୟ ଜିଆ ଖତ ପ୍ରସ୍ତୁତ କରୁଛନ୍ତି। ଆଜିକାଲି ବଜାରରେ ଏହି ଜିଆ ଖତର ଚାହିଦା ବଢ଼ୁଥିବାରୁ ଅଧିକରୁ ଅଧିକ ଲୋକ ଏହି ଖତ ପ୍ରସ୍ତୁତି ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଜିଆ ଖତର ପ୍ରକାରଭେଦ। ମାଟିରେ ବିଭିନ୍ନ ପ୍ରକାରର ଜିଆ ଦେଖିବାକୁ ମିଳନ୍ତି। ସେମାନଙ୍କର ଲକ୍ଷଣ ମଧ୍ୟ ଭିନ୍ନ ଭିନ୍ନ। ସେମାନଙ୍କର ଲକ୍ଷଣକୁ ନେଇ ହିଁ ସେମାନଙ୍କର ଶ୍ରେଣୀ ବିଭାଗ କରାଯାଇଥାଏ। ପଚାସଢ଼ା ପଦାର୍ଥ ଉପରେ ନିର୍ଭର କରୁଥିବା ଜିଆ,
ଏହି ପ୍ରକାରର ଜିଆ କେବଳ ପଚାସଢ଼ା ପଦାର୍ଥକୁ ହିଁ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏମାନେ ମାଟି ଭିତରକୁ ଯାଆନ୍ତି ନାହିଁ, କେବଳ ମାଟି ଉପରେ ଥିବା ଖାଦ୍ୟକୁ ଗ୍ରହଣ କରିଥାନ୍ତି। ଗାତ କରିପାରୁଥିବା ଜିଆ, ଏହି ପ୍ରକାରର ଜିଆ କେବଳ ମାଟି ଭିତରେ ରୁହନ୍ତି। ଏମାନେ ମାଟିରେ ଗାତ ସୃଷ୍ଟି କରି ମାଟିକୁ ଖାଇ ମଳତ୍ୟାଗ କରିଥାନ୍ତି। ବାହାରର ଆବର୍ଜନା ଅପେକ୍ଷା ଏମାନେ ମାଟିକୁ ଅଧିକ ପସନ୍ଦ କରିଥାନ୍ତି। ଜିଆ ଦ୍ୱାରା ଜୈବିକ ସାର ତିଆରି କରିବାର ପଦ୍ଧତି। ଜିଆ ଆବର୍ଜନା ଖାଇବା ପରେ ଯେଉଁ ମଳତ୍ୟାଗ କରେ ତାକୁ ଜିଆ ଖତ କୁହାଯାଏ। ଆଜିକାଲି ବହୁ ଲୋକ ଜିଆ ଖତର ଅଧିକ ବ୍ୟବହାର କରୁଛନ୍ତି। ଏହାକୁ ପ୍ରସ୍ତୁତ କରିବାର ପଦ୍ଧତି ଅତି ସରଳ। ଏଥିପାଇଁ ଆବଶ୍ୟକ ଘାସ, ନଡ଼ିଆ ପତ୍ର କିମ୍ବା ତାଳପତ୍ରରେ ତିଆରି ଚାଳିଆ, ପଶୁମାନଙ୍କ ଗୋବର, ପଚାସଢ଼ା ପଦାର୍ଥ ଏବଂ ଜିଆ। ଜିଆ ଖତକୁ ଝୁମ୍ପୁଡ଼ି କିମ୍ବା ଚାଳିଆ ତଳେ ତିଆରି କଲେ ତାକୁ ବର୍ଷା କିମ୍ବା ଖରାରୁ ବଞ୍ଚାଯାଇପାରେ। ତିନି ପ୍ରକାର ପଦ୍ଧତିରେ ଜିଆମାନଙ୍କ ଦ୍ୱାରା ଜୈବିକ ସାର ତିଆରି କରାଯାଇପାରେ। ମାଟି ଉପରେ ତିଆରି କରିବା ପଦ୍ଧତି, ଗାତ ମଧ୍ୟରେ ତିଆରି କରିବା ପଦ୍ଧତି, ଟାଙ୍କି ପଦ୍ଧତି। ମାଟି ଉପରେ ତିଆରି କରିବା ପଦ୍ଧତି, ମାଟି ଉପରେ ଜିଆ ଖତ ତିଆରି କରିବାର ପଦ୍ଧତି ଅତି ସରଳ। ଏହି ପଦ୍ଧତି ଅନୁସାରେ ପ୍ରଥମେ ଚାଳିଆ ତଳେ ଜମିକୁ ଇଞ୍ଚେ କିମ୍ବା 2 ଇଞ୍ଚ ଗଭୀରରେ ଖୋଳାଯାଏ। ସେଥିରେ ଗୋଟିଏ ଦିନ ଭିଜା ହୋଇଥିବା ନିମ ପତ୍ର ସହ ପାଣିକୁ ଢାଳି ଦିଆଯାଇଥାଏ। ତାପରେ ସେହି ଗାତକୁ ଏମିତି ଘୋଡ଼ାଇ ଦିଆଯାଏ। ଯେପରି ତା ଭିତରେ ପିମ୍ପୁଡ଼ି, ଜନ୍ଦା କିମ୍ବା କାଇ ପଶି ନପାରିବ। ଏହି ଗାତ ଭିତରେ ନଡ଼ିଆ କତା, ଶୁଖିଲା ଘାସ ଆଦି ଢାଳି ତା ଉପରେ ପାଣି ଛିଞ୍ଚା ଯାଇଥାଏ। କିଛି ସମୟ ପରେ ଜିଆ ଏଗୁଡ଼ିକ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସେହି ଗାତ ମଧ୍ୟରେ ପ୍ରତିଦିନ ପଚାସଢ଼ା ପଦାର୍ଥ ଢାଳିବାକୁ ହୁଏ। ମନେ ରଖନ୍ତୁ, 1 ଫୁଟରୁ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ପଚାସଢ଼ା ପଦାର୍ଥ ଢାଳିବେ ନାହିଁ। ଜିଆ ଖତ ପାଇଁ ଗୁହାଳ, କୁକୁଡ଼ା ଘର ମଧ୍ୟର କିମ୍ବା ଗାଁର ଅଳିଆ ଗଦାର ଆବର୍ଜନା ନେଇହେବ। ଏସବୁ ଆବର୍ଜନା ମଧ୍ୟରେ ଯେପରି ପ୍ଲାଷ୍ଟିକ୍ ଡବା, ପ୍ଲାଷ୍ଟିକ୍, ଜରି, ଲୁହା କିମ୍ବା କାଚ ନ ରହିବ ସେଥିପାଇଁ ଧ୍ୟାନ ଦିଅନ୍ତୁ। ଆବର୍ଜନା ଉପରେ ପାଣି ଢାଳିବା ପରେ ଗୋବର ଢଳାଯାଇଥାଏ। ଗୋବର ଉପରେ ପୁଣି ପାଣି ଢଳାଯାଏ। ଶୁଖିଲା ଗୋବର ମଧ୍ୟ ଏଥିପାଇଁ ବ୍ୟବହାର କରାଯାଇପାରିବ। ଏହା ଉପରେ 2 ସ୍ତର ପର୍ଯ୍ୟନ୍ତ ପୁଣି ଆବର୍ଜନା ଢଳାଯାଇଥାଏ। ଏହି ଆବର୍ଜନାର ଉଚ୍ଚତା 1 ଫୁଟରୁ ଅଧିକ ନ ହେବା ଦରକାର।
ଏହିପରି 3 ଫୁଟ ଉଚ୍ଚତା ବିଶିଷ୍ଟ ଗଦା ଉପରେ ଗୋବର ବିଛା ଯାଇଥାଏ। ଆଉ ସେଥିରେ ଜିଆମାନଙ୍କୁ ଛଡ଼ାଯାଏ। ପ୍ରତି 1 ଫୁଟ ଉଚ୍ଚତା ଆବର୍ଜନାରୁ 1000ରୁ 1200 ପର୍ଯ୍ୟନ୍ତ ଜିଆ ଛଡ଼ାଯିବା ଦରକାର। ଜିଆମାନଙ୍କର ସଂଖ୍ୟା କମ୍ କିମ୍ବା ବେଶୀ ବି ହୋଇପାରେ। ତେବେ ଜିଆ ସଂଖ୍ୟା କମ୍ ହେଲେ ଖତ ତିଆରି ହେବା ପାଇଁ ଅଧିକ ସମୟ ଲାଗିବ। ଜିଆମାନଙ୍କୁ ଛାଡ଼ିବା ପରେ ଆବର୍ଜନା ଗଦାକୁ ଚାଉଳ ବସ୍ତା ଦ୍ୱାରା ଘୋଡ଼ାଇ ଦିଆଯାଏ। ଆଉ ବସ୍ତା ଉପରେ ନିୟମିତ ପାଣି ଛିଞ୍ଚାଯାଏ। ଧ୍ୟାନ ଦିଅନ୍ତୁ, ଚାଉଳ ବସ୍ତାଟି ଯେମିତି ସବୁବେଳେ ଓଦା ରହିବ ଏବଂ ଆବର୍ଜନା ଗଦାର ତାପମାତ୍ରା 25ରୁ 35 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ। ତିରିଶରୁ 40 ଦିନ ପରେ ଗାତରେ ଘୋଡ଼ା ଯାଇଥିବା ଚାଉଳ ବସ୍ତାକୁ ଖୋଲି ଦିଆଯାଏ। ସେଥିରୁ ଯେଉଁ ଗୁଣ୍ଡ ଭଳି ପଦାର୍ଥ ମିଳିଥାଏ ତାହା ହିଁ ଜିଆ ଖତ। 2ରୁ 3 ଦିନ ପର୍ଯ୍ୟନ୍ତ ସେଥିରେ ପାଣି ଢଳାଯାଇନଥାଏ। ତାପରେ ଖତକୁ କିଛିଦିନ ପର୍ଯ୍ୟନ୍ତ ମନ୍ଦିର ଆକାରରେ ଏକତ୍ରିତ କରାଯାଏ। ଏହାଦ୍ୱାରା ସେଥିରେ ଥିବା ଜିଆମାନେ ଖତ ଗଦାର ନିମ୍ନ ସ୍ତରକୁ ଚାଲିଯାଇଥାନ୍ତି। ଏହି ଖତକୁ ଜମିରେ ପ୍ରୟୋଗ କରାଯାଇପାରେ କିମ୍ବା ବଜାରରେ ବିକ୍ରି ମଧ୍ୟ କରାଯାଇପାରେ। ଖତ ବାହାର କରିନେବା ପରେ ଗଦା ଉପରେ ପୁଣି ଚାଉଳ ବସ୍ତାକୁ ଢାଙ୍କି ଦିଆଯାଏ। ଗଦାର ପ୍ରତ୍ୟେକ ସ୍ତର ଜିଆ ଖତରେ ପରିଣତ ହେବା ପାଇଁ 30ରୁ 40 ଦିନ ଲାଗିଥାଏ। ଏହି ହିସାବରେ ଗଦାର 3ଟି ଯାକ ସ୍ତରରୁ ଖତ ପାଇବାକୁ ହେଲେ 90ରୁ 120 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆବର୍ଜନା ଗଦା ଯେତିକି ଯେତିକି ଖତରେ ପରିଣତ ହେଉଥିବ, ଜିଆମାନଙ୍କ ସଂଖ୍ୟା ମଧ୍ୟ ସେତିକି ସେତିକି ବଢ଼ି ଚାଲିଥିବ। ଏହାଦ୍ୱାରା ଅଧିକ ଲାଭ ମିଳିଥାଏ। ଗାତ ଭିତରରେ ଜିଆ ଖତ ତିଆରି କରିବା ପଦ୍ଧତି। ଏହି ପଦ୍ଧତି ଅନୁସାରେ ଜମିକୁ 3 ଫୁଟ ଗଭୀର ଏବଂ 3 ଫୁଟ ଚଉଡ଼ା କରି ଖୋଳାଯାଏ। ନିମ ପତ୍ରକୁ ଗୋଟିଏ ଦିନ ପାଣିରେ ଭିଜାଇବା ପରେ ଉଭୟ ପାଣି ଏବଂ ପତ୍ରକୁ ସେହି ଗାତ ମଧ୍ୟରେ ଢାଳି ଦିଆଯାଏ। ତା ଉପରେ ନଡ଼ିଆ କତା, ଶୁଖିଲା ଘାସ, ଜଅ କିମ୍ବା ମକାକୁ ଢାଳି ପାଣି ଛିଞ୍ଚା ଯାଇଥାଏ। ଏସବୁକୁ ଜିଆମାନେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଏହି ଗାତରେ ପ୍ରତିଦିନ 50 ସଢ଼ା ପଦାର୍ଥ ଢଳାଯାଏ। ମନେ ରଖନ୍ତୁ, 1 ଫୁଟରୁ ଅଧିକ ଉଚ୍ଚର 50 ସଢ଼ା ପଦାର୍ଥ ଢାଳିବେ ନାହିଁ। ଏହି ଆବର୍ଜନା ଗୁହାଳ, କୁକୁଡ଼ା ଘର କିମ୍ବା ଗାଁର ଅଳିଆ ଗଦାରୁ ମିଳିପାରିବ। ଧ୍ୟାନ ଦେବେ ଯେମିତି ଏହି ଆବର୍ଜନାରେ ପ୍ଲାଷ୍ଟିକ, କାଚ, ଜରି କିମ୍ବା ଲୁହା ଆଦି ନ ରହେ। ଆବର୍ଜନା ଉପରେ ପାଣି ଢାଳନ୍ତୁ, ତାପରେ ଗୋବର ଢାଳନ୍ତୁ। ଗୋବର ଉପରେ ପୁଣି ପାଣି ଢଳାଯିବା ଦରକାର। ଶୁଖିଲା ଗୋବର ମଧ୍ୟ ବ୍ୟବହାର କରାଯାଇପାରିବ।
ଏହାପରେ ପୁଣି ଦୁଇ ସ୍ତର ପର୍ଯ୍ୟନ୍ତ ଏକ ଫୁଟ ଲେଖାଏଁ ଉଚ୍ଚର ଆବର୍ଜନା ଢଳାଯାଏ। ଏହିପରି ତିନି ଫୁଟ ଉଚ୍ଚତା ବିଶିଷ୍ଟ ଗଦା ଉପରେ ପାଣି ଛିଞ୍ଚାଯାଏ ଆଉ ତା ଭିତରେ ଜିଆମାନଙ୍କୁ ଛାଡ଼ି ଦିଆଯାଏ। ପ୍ରତି ଏକ ଫୁଟ ଉଚ୍ଚର ଆବର୍ଜନାରେ ହଜାରେରୁ ବାରଶହ ପର୍ଯ୍ୟନ୍ତ ଜିଆ ଛଡ଼ାଯିବା ଦରକାର। ଜିଆମାନଙ୍କର ସଂଖ୍ୟା କମ୍ କିମ୍ବା ବେଶୀ ବି ହୋଇପାରେ। ତେବେ ଜିଆ ସଂଖ୍ୟା କମ୍ ହେଲେ ଖତ ତିଆରି ହେବା ପାଇଁ ଅଧିକ ସମୟ ଲାଗିବ। ଜିଆମାନଙ୍କୁ ଛାଡ଼ିବା ପରେ ଆବର୍ଜନା ଗଦାକୁ ଚାଉଳ ବସ୍ତା ଦ୍ୱାରା ଘୋଡ଼ାଇ ଦିଆଯାଇଥାଏ। ବସ୍ତା ଉପରେ ନିୟମିତ ପାଣି ଛିଞ୍ଚାଯାଏ। ଧ୍ୟାନ ଦିଅନ୍ତୁ, ଚାଉଳ ବସ୍ତାଟି ଯେମିତି ସବୁବେଳେ ଓଦା ରହିବ। ଟାଙ୍କି ପଦ୍ଧତି। ଏହି ପଦ୍ଧତି ଅନୁସାରେ ଇଟା ଓ ସିମେଣ୍ଟ ତିଆରି ଟାଙ୍କିର ବ୍ୟବହାର କରାଯାଏ। ଭଲ ଜାଗାରେ ତିନି ଫୁଟ ଗଭୀର ଏବଂ ତିନି ଫୁଟ ଚଉଡ଼ାର ଟାଙ୍କି ତିଆରି କରାଯାଏ। ସେଥିରେ ଏକ ଫୁଟ ଉଚ୍ଚତା ପର୍ଯ୍ୟନ୍ତ ପଚାସଢ଼ା ପଦାର୍ଥ ଢଳାଯାଏ। ଏହି ପଚାସଢ଼ା ପଦାର୍ଥ ଗୁହାଳ, କୁକୁଡ଼ା ଘର କିମ୍ବା ଗାଁର ଅଳିଆ ଗଦାରୁ ମିଳିପାରିବ। ଧ୍ୟାନ ଦିଅନ୍ତୁ, ଯେମିତି ଏହି ଆବର୍ଜନାରେ ପ୍ଲାଷ୍ଟିକ୍, କାଚ, ଜରି କିମ୍ବା ଲୁହା ଆଦି ନ ରହେ। ଆବର୍ଜନା ଉପରେ ପାଣି ଢାଳନ୍ତୁ, ତାପରେ ଗୋବର ଢାଳନ୍ତୁ। ଗୋବର ଉପରେ ପୁଣି ପାଣି ଢଳାଯିବା ଦରକାର। ଏହି ତିନି ଫୁଟ ଗଭୀରର ଗାତରେ ଶେଷ ଥର ପାଇଁ ଗୋବର ଢାଳିବା ପରେ ସେଥିରେ ଜିଆମାନଙ୍କୁ ଛାଡ଼ି ଦିଆଯାଇଥାଏ। ପ୍ରତି ଏକ ଫୁଟ ଉଚ୍ଚର ଆବର୍ଜନାରେ ହଜାରେରୁ ବାରଶହ ପର୍ଯ୍ୟନ୍ତ ଜିଆ ଛଡ଼ାଯିବା ଦରକାର। ଜିଆମାନଙ୍କର ସଂଖ୍ୟା କମ୍ କିମ୍ବା ବେଶୀ ମଧ୍ୟ ହୋଇପାରେ। ତେବେ ଜିଆମାନଙ୍କ ସଂଖ୍ୟା କମ୍ ହେଲେ ଖତ ତିଆରି ହେବା ପାଇଁ ଅଧିକ ସମୟ ଲାଗିବ। ଜିଆମାନଙ୍କୁ ଛାଡ଼ିବା ପରେ ଆବର୍ଜନା ଗଦାକୁ ଚାଉଳ ବସ୍ତା ଦ୍ୱାରା ଘୋଡ଼ାଇ ଦିଆଯାଇଥାଏ ଆଉ ବସ୍ତା ଉପରେ ନିୟମିତ ପାଣି ଛିଞ୍ଚାଯାଏ। ଧ୍ୟାନ ଦିଅନ୍ତୁ, ଚାଉଳ ବସ୍ତାଟି ଯେମିତି ସବୁବେଳେ ଓଦା ରହିବ। ପ୍ରକୃତିରେ ପ୍ରତ୍ୟେକ ଜୀବର କେହି ନା କେହି ଶତ୍ରୁ ଅଛନ୍ତି। ଜିଆମାନଙ୍କର ବି ଶତ୍ରୁ ରହିବା ସ୍ୱାଭାବିକ। ସେମାନେ ହେଲେ କୁକୁଡ଼ା, ମୂଷା, ପିମ୍ପୁଡ଼ି ଏବଂ ଉଇ। ଏମାନଙ୍କଠାରୁ ଜିଆକୁ ରକ୍ଷା କରିବାକୁ ହେଲେ ଆମକୁ ସେ ଦିଗରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଜିଆ ଖତ ତିଆରି ଦ୍ୱାରା ପରିବେଶର ସନ୍ତୁଳନ ରକ୍ଷା ହୋଇଥାଏ। ଜିଆ ଖତ ତିଆରି ପାଇଁ ବେଶୀ ପରିଶ୍ରମ ବା ସମୟ ଦରକାର ହୁଏ ନାହିଁ। ଜିଆମାନଙ୍କ ଦ୍ୱାରା ତିଆରି ଖତ ପ୍ରସ୍ତୁତ କରି
ଚାଷୀ ଯୁବକ ଯୁବତୀମାନେ ମଧ୍ୟ ନିଜର ଜୀବିକା ନିର୍ବାହ କରିପାରିବେ। ଏହାଛଡ଼ା ଚାଷୀମାନେ ନିଜ ଜମି ପାଇଁ ମଧ୍ୟ ନିଜେ ଖତ ତିଆରି କରିପାରିବେ କିମ୍ବା ନିଜର ଏକ ସଂଘ ଗଠନ କରି ଉଦ୍ୟୋଗ ମାଧ୍ୟମରେ ଏହାକୁ ତିଆରି କରାଯାଇପାରିବ। ଏମିତି ନିଜ ପାଇଁ ନିଜେ ଜିଆ ଖତ ତିଆରି କରୁଥିବା ଲୋକ ତ ଅନେକ ଅଛନ୍ତି। ଜଙ୍ଗୟା ଜଣେ ଛୋଟ ଚାଷୀ। ସେ 50 କିଲୋ ଜିଆ ଖତ 350 ଟଙ୍କାରେ କିଣି ଜମିରେ ପକାଇଥିଲେ। ଫଳରେ ଭଲ ଫସଲ ହୋଇଥିଲା ଆଉ ତାଙ୍କୁ ଭଲ ଲାଭ ବି ମିଳିଥିଲା। କଜ୍ ଆଣ୍ଡ ଇଫେକ୍ଟ ସଂସ୍ଥାର କର୍ମୀମାନେ ଜିଆ ଖତ ତିଆରି ସମ୍ପର୍କରେ ପ୍ରଶିକ୍ଷଣ ଦେବା ପରେ ଜଙ୍ଗୟା ନିଜେ ଖତ ତିଆରି କଲେ। ଜମିରେ ସେସବୁ ପକାଇ ଟମାଟୋ ମୂଳା ମକା ଆଦି ଫସଲ କରି ଭଲ ଲାଭ ମଧ୍ୟ ପାଇଲେ। ତାପରେ ସେ ସବୁ ବର୍ଷ ଜିଆ ଖତ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜିଆ ଖତରୁ ମିଳୁଥିବା ଲାଭ। ଜିଆ ଖତ ବ୍ୟବହାର ଦ୍ୱାରା ପରିବେଶ ସନ୍ତୁଳିତ ରୁହେ। ରାଜେନ୍ଦ୍ର ରେଡ୍ଡି ପାଳିଥିବା ଗୋରୁ ଗାଈଙ୍କଠାରୁ ଏବଂ କ୍ଷେତରୁ ମିଳୁଥିବା ଅଦରକାରୀ ଜିନିଷକୁ ବ୍ୟବହାର କରି ଜିଆ ଖତ ତିଆରି କରୁଛନ୍ତି। ସେ ତାଙ୍କ ଜମିରେ ଗାତ ପଦ୍ଧତିରେ ଏହି ଜିଆ ଖତ ତିଆରି କରିଛନ୍ତି। ସେ ଏହି ଖତକୁ ଟମାଟୋ ମକା ଫୁଲ ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର କରି ଅଧିକ ଫସଲ ପାଇଛନ୍ତି। ବ୍ୟବସାୟିକ ଶାଖାର ଅଫିସରଙ୍କ ପରାମର୍ଶ ଅନୁସାରେ ମୁଁ ପ୍ରଥମେ 1 ଫୁଟରେ ଆରମ୍ଭ କରିଥିଲି, ତାହା ଶେଷ ହେବା ପରେ ବର୍ତ୍ତମାନ ପୁଣି ଦ୍ୱିତୀୟ ଥର ଆରମ୍ଭ କରିଛି। ମୁଁ ଏବେ ପନିପରିବା ଚାଉଳ ଏବଂ ଫୁଲ ଆଦି ଉତ୍ପାଦନ କରୁଛି। ରାସାୟନିକ ସାର ଯୋଗୁଁ ଜମିର ବହୁତ କ୍ଷତି ହେଉଛି, ସେଥିପାଇଁ ମୁଁ ଜିଆ ଖତ ବ୍ୟବହାର କରିଛି ଆଉ ତାପରେ ଜମିର ଉତ୍ପାଦନ ଶକ୍ତି ବଢ଼ିଛି। ଏହା ସହିତ ଭଲ ଫଳ ମଧ୍ୟ ଫଳିଛି। ରାସାୟନିକ ସାର ପାଇଁ ଅଧିକ ଖର୍ଚ୍ଚ ହେଉଛି, ମୁଁ ସେଥିପାଇଁ ଜିଆ ଖତ ବ୍ୟବହାର କରୁଛି। ନିଜ ଜମିରେ ଜିଆ ଖତ ତିଆରି କରୁଥିବା ଇନ୍ଦିରା ପଲ୍ଲେ ଏବଂ ଗୋବର୍ଦ୍ଧନ ରେଡ୍ଡିଙ୍କ ଅନୁଭୂତି ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ। ମୁଁ ହେଉଛି ପଲ୍ଲେ ଇନ୍ଦିରା। ବ୍ୟବସାୟିକ କାର୍ଯ୍ୟାଳୟର ଲୋକମାନେ ମୋ ପାଖକୁ ଆସିଥିଲେ। ସେମାନେ ମୋତେ ପ୍ରଥମେ 1 ଫୁଟ ଅନୁପାତର ଗାତ ଖୋଳି ସେଥିରେ ଅଳିଆ ଆବର୍ଜନା ଭର୍ତ୍ତି କରିବାକୁ କହିଲେ। ତା ଉପରେ ଗୋବର ଆଉ ତାପରେ ଆବର୍ଜନା ଓ ପରେ ଗୋବର ପକାଇବା ପାଇଁ କହିଲେ। ସେମାନେ 15 ଦିନ ପରେ ଜିଆ ମଧ୍ୟ ଦେଇଥିଲେ। 3 ବର୍ଷ ପୂର୍ବେ ଜଳ ବିଭାଗର କର୍ମଚାରୀମାନେ ମୋତେ ଏହାର ପ୍ରୟୋଗ କରିବା ପାଇଁ କହିଥିଲେ। ଏବେ ଜିଆ ଖତ ତିଆରି ହୋଇଗଲାଣି। ଆମେ ଆଖୁ ଚାଷୀମାନେ ଏହା ଉପରେ ବେଶୀ ନିର୍ଭର କରିଥାଉ, କିନ୍ତୁ ଏବେ ଧାନ ଟମାଟୋ ଓ ଫୁଲ ଆଦି ଚାଷ କଲୁଣି। ବାକି ରହିଲା ଲାଭ କଥା। ରାସାୟନିକ ସାରର ପ୍ରୟୋଗ ନକରି ଯଦି ଜିଆ ଖତ ବ୍ୟବହାର କରାଯାଏ ତାହେଲେ ଅଧିକ ଫସଲ ଉତ୍ପାଦନ ହୋଇପାରୁଛି ଆଉ ଲାଭ ମଧ୍ୟ ଅଧିକ ମିଳୁଛି। ଅମରିନ୍ଦର ରେଡ୍ଡି ରାସାୟନିକ ସାର ପ୍ରୟୋଗ କରୁଥିଲେ, କିନ୍ତୁ ନିଜ ଇଚ୍ଛା ମୁତାବକ ଭଲ ଫସଲ ଅମଳ କରିପାରୁନଥିଲେ। ଥରେ ସେ ବ୍ୟବସାୟିକ ଶାଖା ଦ୍ୱାରା ଆୟୋଜିତ ଜିଆ ଖତ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ସେଠାରୁ ଶିଖି ସେ ପ୍ରଥମେ 2 ଗାତ କରି ଜିଆ ଖତ ପ୍ରସ୍ତୁତ କଲେ। ସେହି ଜିଆ ଖତକୁ ବ୍ୟବହାର କରି ସେ ବାଇଗଣ କୋବି ଧାନ ଓ ଫୁଲ ଆଦି ଚାଷ କରି ବେଶ ଲାଭବାନ ହୋଇପାରିଲେ। ଏବେ ସେ ନିଜେ ଜିଆ ଖତର ଉପାଦେୟତା ହୃଦୟଙ୍ଗମ କରିପାରିଛନ୍ତି। ମୁଁ ଜିଆ ଖତ ତିଆରି କରୁଛି। ଏହାକୁ ବ୍ୟବହାର କରି ଟମାଟୋ ଧନିଆ ପାଳଙ୍ଗ ଆଦି ଉତ୍ପାଦନ କରୁଛି। ମଣ୍ଡଳ ଅଧିକାରୀଙ୍କ ପରାମର୍ଶ ଅନୁସାରେ ମୁଁ ଏହି ଖତ ତିଆରି ଆରମ୍ଭ କରିଥିଲି। ଗ୍ରୋମର ଆଦି ରାସାୟନିକ ସାର କମ୍ ବ୍ୟବହାର କରି ତା ବଦଳରେ ଏହି ଜିଆ ଖତ ଅଧିକ ଉପଯୋଗ କଲେ ଭଲ ଅମଳ ମିଳିପାରୁଛି। ଏହାକୁ ଆରମ୍ଭ କରିବା ପୂର୍ବରୁ
ମୋତେ ବ୍ୟବସାୟ ଶାଖାର ଲୋକମାନେ ଜିଆ ଦେଇଥିଲେ। ସଂଘର ସଦସ୍ୟମାନେ ମିଶି ଲଘୁ ଉଦ୍ୟୋଗ ସ୍ଥାପନ କରି ଖତ ତିଆରି କରିପାରିବେ। ସୁବର୍ଣ୍ଣା ପ୍ରଶାନ୍ତି ସଂଘର ଜଣେ ସଦସ୍ୟା। ସେମାନଙ୍କୁ ତାଙ୍କ ଜମିରୁ ଅମଳ ଫସଲରୁ କୌଣସି ଲାଭ ମିଳୁନଥିଲା। ସେମାନେ ଏହି ଜିଆ ଖତ ତିଆରି କରିବା ପଦ୍ଧତି ଶିଖି ଏବେ ତାକୁ ନିଜର ଜୀବିକା ଭାବେ ବାଛି ନେଇଛନ୍ତି। ପ୍ରଥମେ ପ୍ରଥମେ ସେମାନଙ୍କୁ କିଛି ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା, କିନ୍ତୁ ତାପରେ ସେମାନେ ଗୋଟିଏ ଛୋଟ ଉଦ୍ୟୋଗ କରି ଭଲ ଲାଭ ଅର୍ଜନ କରୁଛନ୍ତି। ଆଜିକାଲି ଜିଲ୍ଲା ସ୍ତରରେ ଚାଷୀମାନେ ଜିଆ ଖତ ତିଆରି କରି ଏହାକୁ ଏକ ବୃହତ୍ ଉଦ୍ୟୋଗରେ ପରିବର୍ତ୍ତନ କରିସାରିଲେଣି। ଲଘୁ ଉଦ୍ୟୋଗ ଦ୍ୱାରା ଯେ କେବଳ ସଂଘକୁ ଲାଭ ମିଳୁଛି ତା ନୁହେଁ, ଲୋକଙ୍କୁ ଏହାଦ୍ୱାରା ରୋଜଗାରର ପନ୍ଥା ମିଳିପାରୁଛି। ମୋ ନାଁ ସୁବର୍ଣ୍ଣା, ମୁଁ ପ୍ରଶାନ୍ତି ସଂଘର ଜଣେ ସଦସ୍ୟ। ଆମ ଗୋଷ୍ଠୀର ସବୁ ଲୋକ କିଛି ନା କିଛି କାମ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆମ ମହିଳା ସଂଘର ସଦସ୍ୟମାନେ ଆଚାର ପାମ୍ପଡ଼ ଆଦି ତିଆରି କରୁଥିଲେ। ଗାଁରେ ରହୁଥିବା ମହିଳାମାନେ ବଡ଼ ବ୍ୟବସାୟ କରିପାରିବେ, ଏ କ୍ଷେତ୍ରରେ ସରକାର ମଧ୍ୟ କୃଷକମାନଙ୍କୁ ସାହାଯ୍ୟ କରୁଛନ୍ତି। ମୋ ପାଖରେ 5 ଏକର ଜମି ଅଛି। ଆମେ ଚାଉଳ ଏବଂ ବହୁତ ପନିପରିବା ଅମଳ କରୁଛୁ। ଏଥିପାଇଁ ରାସାୟନିକ ସାର ପିଡ଼ିଆ କିଣିବା ପାଇଁ ଅଧିକ ଖର୍ଚ୍ଚ ହେଉଥିଲା। ଆମ ଗାଁର କୃଷକ ଓ କୃଷକ ସଂଘର ମହିଳାମାନଙ୍କୁ ତାଲିମ ଦିଆଗଲା, ଆଉ ସେମାନେ ତାଲିମ ନେବା ପରେ ବେକାର ନ ରହି କିଛି ନା କିଛି କାମ ଆରମ୍ଭ ଉଦ୍ଦେଶ୍ୟରେ ମୁଁ ଆମ ସଂଘର ଲୋକଙ୍କଠାରୁ ପ୍ରେରଣା ନେଲି। ଆମ ସଂଘର ଲୋକମାନେ ବ୍ୟାଙ୍କରୁ ଋଣ ପାଇଲେ। ଏହାପରେ 100 ଫୁଟର ଏକ ଛୋଟିଆ ଘର ତିଆରି କରାଗଲା, ଆଉ ଏହାକୁ ପରୀକ୍ଷାମୂଳକ ଭାବରେ ତିଆରି କରାଗଲା। ଏବେ ଏହା କେବଳ ଗାଁର ନୁହେଁ କି ତହସିଲର ନୁହେଁ, ସମ୍ପୂର୍ଣ୍ଣ ଜିଲ୍ଲାର ଏକ ବଡ଼ ସଫଳ ଯୋଜନା। ଏହାକୁ ବନ୍ଦ ନ କରିବାକୁ ଆମେ ତହସିଲ ଅଫିସକୁ ଯାଇ ତହସିଲରଙ୍କୁ ଅନୁରୋଧ କଲୁ, ଆଉ ସେଠାକାର ଚାଷୀ ଏବଂ ମହିଳାମାନେ ଆମକୁ ସାହାଯ୍ୟ ମଧ୍ୟ କଲେ। ଆଗକାଳରେ ଗୋବର ଖତ ବ୍ୟବହାର କରି ସେମାନେ ଭଲ ଏବଂ ସୁସ୍ୱାଦୁ ଫସଲ ପାଉଥିଲେ, କିନ୍ତୁ ଆଜିକାଲି ରାସାୟନିକ ସାର ପିଡ଼ିଆର ବ୍ୟବହାର ବହୁତ ପରିମାଣରେ ବଢ଼ିଯାଇଛି। ବୈଜ୍ଞାନିକ ଏବଂ ବ୍ୟବସାୟିକ ଅଧିକାରୀମାନେ ରାସାୟନିକ ସାର ବ୍ୟବହାର ନକରି ପ୍ରାକୃତିକ ଖତ ବ୍ୟବହାର ପାଇଁ ଆମମାନଙ୍କୁ ପରାମର୍ଶ ଦେଉଛନ୍ତି, ଆଉ ଏଥିପାଇଁ ଯଦି ଆପଣମାନେ ତାଲିମ ନେବାକୁ କେହି ଆସନ୍ତି ତେବେ ଆମେ ଆପଣମାନଙ୍କୁ ତାଲିମ ଦେବାକୁ ରାଜି ଅଛୁ। ଜିଆ ଖତ ତିଆରିରେ ବେଶୀ ପରିଶ୍ରମ କିମ୍ବା ବେଶୀ ସମୟ ଲାଗେ ନାହିଁ। ଜିଆ ଖତ ତିଆରିରେ ଚାଷୀ ଓ ଯୁବକମାନେ ଆତ୍ମନିଯୁକ୍ତି ପାଇପାରନ୍ତି, ଯାହା ଚାଷ ପରିବେଶ ସହ ପରିବାର ପାଇଁ ମଧ୍ୟ ଖୁବ୍ ଭଲ। ହାନିକାରକ ପିଡ଼ିଆ ବ୍ୟବହାର ଯୋଗୁଁ ଜମି ଓ ଫସଲ ପାଇଁ ଯେଉଁ କ୍ଷତି ହୁଏ ସେ ପ୍ରକାରର କ୍ଷତି ଜିଆ ଖତର ବ୍ୟବହାର ଦ୍ୱାରା ହୁଏ ନାହିଁ। ଜିଆ ଖତର ବ୍ୟବହାରରେ ଯେଉଁ ଫସଲ ଅମଳ ହୁଏ ସେଗୁଡ଼ିକର ସ୍ୱାଦ ଖୁବ୍ ଭଲ ଏବଂ ଅଧିକ ପୁଷ୍ଟିକର ମଧ୍ୟ। ଜିଆଙ୍କ ଯୋଗୁଁ ଜମିରେ ଛୋଟ ଛୋଟ ଗାତ ତିଆରି ହୋଇଯାଏ, ଯାହାକି ଗଛଲତାଙ୍କୁ ପାଣି, ପବନ ଓ ଶକ୍ତି ଯୋଗାଇବାରେ ସାହାଯ୍ୟ କରେ, ଫଳରେ ଖରାଦିନେ ବି ଗଛ ସତେଜ ରୁହେ। ଏହି ଖତରେ ଥିବା ସୂକ୍ଷ୍ମ ଜୀବାଣୁମାନେ ଗ୍ରହଣ କରୁଥିବା ଅଙ୍ଗାରକାମ୍ଳଯୁକ୍ତ ବାୟୁ ଗଛଲତାଙ୍କ ପାଇଁ ବେଶ୍ ଲାଭଦାୟକ। ଜମିରେ ଥିବା ଦରକାରୀ ଜୀବସାରକୁ ଜିଆମାନେ ସୁରକ୍ଷିତ ରଖିଥାନ୍ତି, ଯାହାକି ଗଛ ଠିକ୍ ଆବଶ୍ୟକ ସମୟରେ ଗ୍ରହଣ କରିଥାଏ। ଏହାର ବ୍ୟବହାର ଦ୍ୱାରା ଅଙ୍ଗାରକାମ୍ଳ, ପଟାସ, ଫସ୍ଫରସ୍, ମ୍ୟାଙ୍ଗାନିଜ୍, ଲୌହ, ଜିଙ୍କ, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଆଦି 21 ପ୍ରକାରର ସୂକ୍ଷ୍ମ ଜୀବସାର ଗଛଙ୍କୁ ମିଳିଥାଏ। ଏହି ଜିଆ ଖତକୁ ଆପଣ ସବୁ ପ୍ରକାରର ଫସଲରେ ବ୍ୟବହାର କରିପାରିବେ। ଜିଆ ଯେମିତି ଗଛଲତାଙ୍କ ବନ୍ଧୁ, ସେମିତି ବୁଢ଼ିଆଣି ଏବଂ ମହୁମାଛି, ସେମାନେ ଗଛମାନଙ୍କୁ ରୋଗମୁକ୍ତ ରଖିଥାନ୍ତି। ଏହି ଖତ ଜମିକୁ
ଶକ୍ତି ପ୍ରଦାନ କରେ, ଯାହାକି ଗଛର ମୂଳକୁ ମଜବୁତ କରେ ଏବଂ ଗଛଲତାଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଫସ୍ଫରସ୍ ଯୁକ୍ତ ରାସାୟନିକ ସାର ପିଡ଼ିଆ ଗଛ ପାଇଁ ହାନିକାରକ, ତଥାପି ଏସବୁକୁ ଚାଷୀମାନେ ବ୍ୟବହାର କରୁଛନ୍ତି। ଭଲ ଖତର ପ୍ରୟୋଗରେ ଭଲ ଫସଲ ହୁଏ। ଏହା ରାସାୟନିକ ସାର ପିଡ଼ିଆଙ୍କ ବ୍ୟବହାରକୁ 50-60% ପର୍ଯ୍ୟନ୍ତ କମ୍ କରିଦିଏ। ଏହା ଜମିକୁ ଜଳ ପ୍ରଦୂଷଣରୁ ମଧ୍ୟ ରକ୍ଷା କରେ। ଏହି ଖତ ବ୍ୟବହାର କରି ଚାଷୀମାନେ ଦେଶ ବିଦେଶର ବେପାରୀଙ୍କ ସହିତ ବୁଝାମଣା କରି ଭଲ ଲାଭ ପାଇଛନ୍ତି। ମାଟିରୁ ସୁନା ଫଳେଇବାର ଉପାୟ ହେଉଛି ଏହି ଜିଆ ଖତ। ମାଟିରୁ ହିଁ ସୁଗନ୍ଧିତ ଫୁଲ ଏବଂ ମିଠା ଫଳ ଉତ୍ପାଦିତ ହୋଇଥାଏ ଏବଂ ସାମାନ୍ୟ ପରିଶ୍ରମରେ ଆମେ ଏହାକୁ ପାଇପାରିବା। ଧରାପୃଷ୍ଠରେ ଜନ୍ମ ନେଇଥିବା ପ୍ରତ୍ୟେକ ଜୀବ ମନୁଷ୍ୟକୁ କିଛି ନା କିଛି ଉପାୟରେ ସାହାଯ୍ୟ କରିଥାନ୍ତି। ସେହିପରି ଛୋଟ ଜିଆଟିଏ ମଧ୍ୟ ଆମକୁ ସାହାଯ୍ୟ କରୁଛି। ଜିଆ ଦ୍ୱାରା ତିଆରି ଏହି ଜିଆ ଖତ ବ୍ୟବହାର କଲେ ଯେ କେବଳ ଭଲ ଫସଲ ହୁଏ ତା ନୁହେଁ, ଏହାଦ୍ୱାରା ନା ପରିବେଶ, ନା ମାଟି, ନା ଫସଲ କି ମଣିଷ କାହାରି ମଧ୍ୟ କ୍ଷତି ହୋଇନଥାଏ। ଆସନ୍ତୁ ଏପରି ଏକ ନୂଆ ସମାଜର ଗଠନ କରିବା ଯେଉଁଠି ନା ଥିବ ଲୁହ, ନା ଥିବ ଦୁଃଖ।